Welcome to SR Kitchen। SR Kitchen ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବୁଟ ବଟର ପରଟା ସହିତ ମଟର ବୁଟ ବନ୍ଧାକୋବି ଡାଲମା। ଏଠି ଦେଖନ୍ତୁ, ବୁଟ ମଟର ପରଟା ପାଇଁ ମୁଁ ବୁଟ ଭିଦେଇକି ରଖିଥିଲି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଧ ଚାମଚ ଜିରା, ଅଧ ଚାମଚ ଗୋଲମରିଚ, ଅଧ ଚାମଚ ଲୁଣ ଆଉ କିଛି ପାଣି ଦେଇକି ଆମେ କ'ଣ କରିବା ନା ତାକୁ ବର୍ତ୍ତମାନ ପୁରା ଭଲ ଭାବରେ ପେଷ୍ଟ ବନେଇ ନେଇଯିବା। ଆଉ ସେ ପେଷ୍ଟ ବନେଇ ସାରିଲା ପରେ ଆମେ ଅଟା ଚକଟିବା ପାଇଁ ତା'ର ସବୁ ନେଇକି ଆସିବା। ଦେଖନ୍ତୁ, ଏଠି ମୁଁ ଦୁଇ ତାଟିଆ ଅଟା ଆଣିଛି, ଗୋଟେ ତାଟିଆ ବୁଟର ପେଷ୍ଟ ଆଣିଛି ଆଉ ସେଥିରେ ମୁଁ ଦେଇଛି ଗୋଟେ ଟିକେ ଟେଷ୍ଟ ଆଣିବା ପାଇଁ ଗୋଟେ ଚାମଚ ଚିନି ଦେଲି, ହାଫ୍ ଚାମଚ ଲୁଣ ଦେଲି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଲି, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଲି, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଉ ଗୋଟେ ଚାମଚ କସ୍ତୁରୀ ମେଥି। ଆଉ ଆମର ବର୍ତ୍ତମାନ ତାକୁ ଚକଟି ନେବା। ଆମର ଏଥିରେ କିଛି ପାଣି ଦରକାର ହେବ। ଆମେ ବୁଟ ମସଲାର ପାଣିଟି ଏଥିରେ ଦେଇ ନେଇଯିବା। ଦେଖନ୍ତୁ, ବୁଟ ମସଲା ପାଣି ଦେଲା ପରେ ଆମେ ଏଠି କ'ଣ କରିବା ନା ଗୋଟେ ସ୍ପୁନ୍ର ତେଲ ଦେବା। ତେଲ ଦେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଚକଟି ନେଇଯିବା। 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଚକଟା ଆମର ହେଇଯାଇଛି। ଆମେ ତାକୁ ଗୋଲ ଗୋଲ କରିକି ବର୍ତ୍ତମାନ ସବୁ ଗୁଳା କରିନେଇଯିବା। ଆଉ ଆମେ ଚାଲନ୍ତୁ ପରଟା ଏଇପଟରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ଆମେ ତିଆରି କରି ନେଇଗଲେ। 10ଟି ପରଟା ବର୍ତ୍ତମାନ ମୁଁ ତିଆରି କରିଛି। ଆପଣମାନଙ୍କୁ ମୋ ବୁଟ ବଟର ପରଟାଟି ଯଦି ପସନ୍ଦ ଆସିବ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ସବୁ ବୁଟ ବଟର ପରଟା। ଚାଲନ୍ତୁ ଆମେ ତା'ର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ତାୱା ବସେଇଥିଲି। ତାୱା ତାତିଗଲା ପରେ ଗୋଟେ ଗିନା ବସେଇକି ସେଥିରେ ବଟରକୁ ପୁରା ମେଲ୍ଟ କରି ନେଇଗଲି। ତାପରେ ପରଟା ତାୱାରେ ଦେଇଦେବା। ଦେଖନ୍ତୁ, ପୁରା ଭଲ ଭାବରେ ବଟର ପକାଇଦେଲି। ପକାଇ ଦେଇକି ସବୁ ପରଟା ଗୁଡ଼ିକୁ ଏହିପରି ଭାବରେ କରି ନେଇଗଲି। ମୋର ଭିଡ଼ିଓଟିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ପରଟା ସହିତ ଆଜି ମୁଁ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି, ମଟର ବୁଟ ବନ୍ଧାକୋବିର ଡାଲମା। ଦେଖନ୍ତୁ, ମୁଁ ବର୍ତ୍ତମାନ ପରଟା ସବୁ ତିଆରି କରି ନେଇଗଲି। ଆପଣମାନେ ଏଇ ପରଟାଟି ଘରେ ତିଆରି କରିବେ, ଘର ଲୋକଙ୍କୁ ଖାଇବାକୁ ଦେବେ ଆଉ ଏଇ ପରଟାଟି ଦେହ ପାଇଁ ବହୁତ ହିତକାରକ। ଏପଟେ ଦେଖନ୍ତୁ, ମୁଁ ମଟର ନେଇଗଲି, ବୁଟ ନେଇଗଲି, ଲୁଣ ପକାଇଦେଲି, ପାଣି ଦେଇ ଦେଇକି ଦୁଇରୁ ତିନୋଟି ସିଟି ବର୍ତ୍ତମାନ ଦେଇ ନେଇଯିବା। ଦେଖନ୍ତୁ, ଏପଟରେ ଆମେ ବନ୍ଧାକୋବି ଦେଇଦେବା ତା ଉପରେ ଆଉ ଗୋଟେ ଟମାଟୋ, ଗୋଟେ ପିଆଜ ଆଉ ହାଫ୍ ଇଞ୍ଚର ଅଦା କାଟିକି ରଖିଥିଲି, 10 କୁଳା ରସୁଣ କାଟିକି ରଖିଥିଲି, ଦୁଇଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ତାପରେ ଦେଖନ୍ତୁ ମସଲା ଏଠି ଦେବା। ହଳଦୀ ଗୁଣ୍ଡ ଏଠି ଦେଇଦେବା, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଆମର କରି ପାଉଡ଼ର। ଏଠି ହାଫ୍ ଚାମଚ ଲୁଣ ଆଉ ଗୋଟେ ଚାମଚର ତେଲ ଦେଇକି ଆମେ ତାକୁ କ'ଣ କରିବା ନା ଗୋଟେ ଗିନା ପାଣି ଦେଇଦେବା। ପାଣି ଦେଇକି ଆମେ ଦୁଇଟା ସିଟି ଦେଇଦେବା, କାରଣ ବୁଟ ମଟର ସିଝି ଯାଇଛି। ଏଠି ଆମେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଲେ, ସୋରିଷ ତେଲ। ତାପରେ କ'ଣ କରିବା ନା ହାଫ୍ ଚାମଚର ଦେଇଦେଲେ ଜିରା। ଜିରାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ କାଟିକି ରଖିଥିଲେ ଗୋଟେ ପିଆଜକୁ ଛୋଟ ଛୋଟ କରିକି ଏଇଠି ଦେଇଦେବା। ପିଆଜକୁ ଟିକିଏ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବା। ସିଏ ହେଇଗଲା ପରେ ଦେଇଦେଲି ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଦେଇଦେବା ହାଫ୍ ଚାମଚ କରି ମସଲା। ଦେଇକି ଆମେ କ'ଣ କରିବା ନା ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇଦେବା। ଟମାଟୋ ସିଝିବା ପାଇଁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକିଏ ଢାଙ୍କ ଲଗାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଟମାଟୋ ପୁରା ସିଝି ଯାଇଛି। ତାକୁ କ'ଣ କରିବା ନା ଟିକେ ଭଲ ଭାବରେ କଷି ନେଇଯିବା। କଷି ନେଇଗଲା ପରେ ଆମେ ଯେଉଁ ଡାଲମା ଟିକେ ଆମେ ସିଝେଇକି ରଖିଥିଲେ, ବର୍ତ୍ତମାନ ଦେଇଦେବା। ଆପଣମାନଙ୍କୁ ମୋର ଏଇ ବଟର ବୁଟ ପରଟା ସହିତ ମଟର ବୁଟ ବନ୍ଧାକୋବି ତରକାରୀ ଯେଉଁ ଡାଲମାଟି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଡାଲମାଟି ପୁରା ଭଲ ଭାବରେ ହେଇଗଲାଣି। ସେଠି ଆମେ କ'ଣ କରିବା ନା ଚିନି 1 ଚାମଚ ଦେଇଦେବା, ଗରମ ମସଲା ହାଫ୍ ଚାମଚ ଦେଇଦେବା, ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ପୁରା ଭଲ ଭାବରେ ଘାଣ୍ଟି ନେଇଯିବା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ମଟର ବୁଟ ବନ୍ଧାକୋବି ଡାଲମା, ତା ସହିତ ବଟର ବୁଟ ପରଟା। ଦେଖନ୍ତୁ ଆପଣମାନେ, ଯଦି ମୋର ଏଇ ବଟର ବୁଟ ପରଟା ସହିତ ମଟର ବୁଟ ବନ୍ଧାକୋବି ଡାଲମାଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ।